ଫଳରେ ଭାରତରେ ଆସିଥିଲା କରୋନାର ଲହରି। ଚାଷୀ ଆନ୍ଦୋଳନକାରୀମାନେ ଥିଲେ ଆଲଫା ଭେରିଏଣ୍ଟର ସୁପର ସ୍ପ୍ରେଡର। ବିଶ୍ୱର ସାତଟି ସଂସ୍ଥାର ଷ୍ଟଡିରୁ ହେଲା ରହସ୍ୟ ଉଦ୍ଘାଟନ। ବର୍ଷ ସାରା ବୈଜ୍ଞାନିକମାନେ କରିଥିଲେ ରିସର୍ଚ୍ଚ। ଯେତେବେଳେ କରୋନା ବ୍ୟାପୁଥିଲା ଓ ସାରା ଦେଶରେ କଟକଣା ଲାଗୁଥିଲା, ଠିକ୍ ସେତିକି ବେଳେ ଚାଷୀ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଥିଲେ। ସରକାର ଓ ପ୍ରଶାସନର ବାରମ୍ବାର ଅନୁରୋଧ କରାଯିବା ପରେ ମଧ୍ୟ ସେମାନେ ତାଙ୍କ କଥା ଶୁଣିନଥିଲେ ଓ ଆନ୍ଦୋଳନ ଜାରି ରଖିଥିଲେ। ତେବେ କ'ଣ ଦେଶରେ କରୋନା ଏତେ ମାତ୍ରାରେ ଯେଉଁ ବୃଦ୍ଧି ପାଉଥିଲା ତା ପଛର କାରଣ ଚାଷୀ ଆନ୍ଦୋଳନ ଥିଲା? ଏହି ଆନ୍ଦୋଳନରେ ସାମିଲ ଆନ୍ଦୋଳନକାରୀମାନେ କ'ଣ ସୁପର ସ୍ପ୍ରେଡର ଥିଲେ, ଏହାକୁ ନେଇ କରାଯାଇଥିବା ଷ୍ଟଡିର ରିପୋର୍ଟ ଆସିଛି। ଦେଶରେ କରୋନା ଭାଇରସ ବ୍ୟାପିବାକୁ ନେଇ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ସମେତ ମୋଟ ସାତଟି ସଂସ୍ଥାନର ଷ୍ଟଡି ରିପୋର୍ଟ ଆସିଛି। ଇଣ୍ଟରନ୍ୟାସନାଲ ଜର୍ନାଲ ଏମ୍ଡିପିଆଇ କୋଭିଡ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତରେ କରୋନାର ପ୍ରଥମ ଲହରୀର କାରଣ ଚାଷୀ ଆନ୍ଦୋଳନ ଥିଲା। କରୋନାର ଆଲଫା ଭ୍ୟାରିଏଣ୍ଟ ଉପରେ କରାଯାଇଥିବା ରିସର୍ଚ୍ଚ ଆଧାରରେ ଏହାର ଖୁଲାସା କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଚାଷୀ ଆନ୍ଦୋଳନ କାରଣରୁ କରୋନା ମାମଲାରେ ଅଚାନକ ଭାବେ ବୃଦ୍ଧି ହୋଇଥିଲା। 2020-21 ମସିହାରେ ଦେଶରେ କରୋନାର ଆଲଫା ଭ୍ୟାରିଏଣ୍ଟ ସାଧାରଣ ଭାବେ ବୃଦ୍ଧି ପାଇଥିଲା। ସାଧାରଣ ଭାବେ ଏହି ଭ୍ୟାରିଏଣ୍ଟ କ୍ଷିପ୍ର ଗତିରେ ବ୍ୟାପେ ନାହିଁ, ହେଲେ ଆନ୍ଦୋଳନକାରୀମାନେ ଦେଶରେ ବିଶେଷ ଭାବେ ଉତ୍ତର ଭାରତୀୟ ରାଜ୍ୟମାନଙ୍କରେ ଏହି ଭ୍ୟାରିଏଣ୍ଟକୁ ବ୍ୟାପକ ଭାବେ ପ୍ରସାର କରିଥିଲେ। ଷ୍ଟଡି କରିଥିବା ଟିମ୍ର ନେତୃତ୍ୱ କରିଥିବା କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ଜୁଲୋଜି ବିଭାଗର ପ୍ରଫେସର ଜ୍ଞାନେଶ୍ୱର ଚୌବେ କହିଛନ୍ତି ଯେ ଏହି ଷ୍ଟଡିରେ 3085 ଆଲଫା ଭ୍ୟାରିଏଣ୍ଟର ଜିନୋମିକ୍ ସିକ୍ୱେନ୍ସକୁ ବିଶ୍ଳେଷଣ କରାଯାଇଥିଲା। ପଞ୍ଜାବ ଓ ଏହାର ଆଖପାଖ ଅଞ୍ଚଳରେ କରୋନା ମାମଲାରେ ଯେଉଁ ଅସାଧାରଣ ଭାବେ ବୃଦ୍ଧି ହୋଇଥିଲା ତାହାର ପ୍ରମୁଖ କାରଣ ଏହି ଚାଷୀ ଆନ୍ଦୋଳନ ଥିଲା। ରିସର୍ଚ୍ଚରେ ସାମିଲ ଥିବା ଜାହ୍ନବୀ କହିଛନ୍ତି ଯେ ଦିଲ୍ଲୀ, ପଞ୍ଜାବ ଓ ଚଣ୍ଡିଗଡ଼ରେ ଆଲଫା ଭ୍ୟାରିଏଣ୍ଟର 44 ଜେନେଟିକ୍ ଶାଖା ଉପସ୍ଥିତ ଥିଲା। ଏହି କାରଣରେ ଏହା ସମ୍ପୂର୍ଣ୍ଣ ଭାରତ ପରିବର୍ତ୍ତେ ଉତ୍ତର ଭାରତରେ ସବୁଠାରୁ କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଥିଲା। ଉତ୍ତର ଭାରତରେ କରୋନା ମାମଲାରେ ହଠାତ୍ ଖୁବ୍ ଅଧିକ ବୃଦ୍ଧି ପାଇଥିଲା। ପଞ୍ଜାବରେ ଚାଷୀ ଆନ୍ଦୋଳନ ପାଇଁ ହୋଇଥିବା ଇଭେଣ୍ଟ, ବୈଠକ ଓ ସଭା କାରଣରୁ ସଂକ୍ରମଣ ସାଧାରଣଠାରୁ 5-10 ଗୁଣା ଯାଏଁ ବଢ଼ିଥିଲା ବୋଲି ସେ କହିଛନ୍ତି। ଏହି ରିସର୍ଚ୍ଚରେ ବିଏଚ୍ୟୁର ବୀରବଲ ସାହାଣୀ ପୁରା ବିଜ୍ଞାନ ସଂସ୍ଥାନ ଲକ୍ଷ୍ନୌ, ହାଇଦ୍ରାବାଦର ଉସମାନିଆ ବିଶ୍ୱବିଦ୍ୟାଳୟର ଜେନେଟିକ୍ ଷ୍ଟଡି ବିଭାଗ, ଗାଜିଆବାଦର ଜୈବ ପ୍ରୌଦ୍ୟୋଗିକୀ ବିଭାଗ, ଭୋପାଳର କ୍ଷେତ୍ରୀୟ ଫରେନ୍ସିକ୍ ଲାବରେଟୋରୀ, କୋଲକାତା ବିଶ୍ୱବିଦ୍ୟାଳୟ, ଅମୃତ ସ୍କୁଲ ଅଫ୍ ବାୟୋଟେକ୍ନୋଲୋଜିର ବୈଜ୍ଞାନିକ ଓ ରିସର୍ଚ୍ଚରମାନେ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍,